ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର୍ 11ର ୟୁନିଟ୍ 3। ମୁଁ ତୁମମାନଙ୍କୁ ପୁଣି ଥରେ କହି ରଖୁଛି, ଯେଉଁମାନେ ସବୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନା ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଦୟାକରି ଟିକେ ଜଏନ୍ ହେଇଯାଅ। ସେଥିରେ ଆମେ ସର୍ଟ କୋଶ୍ଚିନ୍ସ ଗୁଡ଼ାକ ସବୁ ଆଲୋଚନା କରିବା। ମାତ୍ର 26 ଜଣ ପିଲା ସେଠି ଜଏନ୍ ହେଇଛ, ଦୟାକରି ଯେତେ ଶୀଘ୍ର ପାରୁଛ ସମସ୍ତେ ଜଏନ୍ ହେଇଯାଅ। ସର୍ଟ କୋଶ୍ଚିନ୍ସ ଗୁଡ଼ାକ ସେଥିରେ ଆଲୋଚନା କରିବା ସବୁଦିନ ସନ୍ଧ୍ୟାରେ। ଆଜି ଆମେ ଦେଖିବା ସାକ୍ଷାତକାର କ'ଣ। ତଥ୍ୟ ସଂଗ୍ରହର ଏକ କୌଶଳ ହିସାବରେ ସାକ୍ଷାତକାର ସବୁଠାରୁ ଅଧିକ ଜନପ୍ରିୟ ଏବଂ ସାମାଜିକ ଗବେଷଣାର ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ଭାବେ ପ୍ରଚଳିତ। ଭୌତିକ ଗବେଷଣା ଅପେକ୍ଷା ସାମାଜିକ ଗବେଷଣାର ଏକ ମୌଳିକ ଉପକାରିତା ହେଉଛି ଗବେଷକ ବିଷୟ ସହିତ ସମ୍ବନ୍ଧିତ ବ୍ୟକ୍ତି ସହିତ ମୁହାଁମୁହିଁ କଥାବାର୍ତ୍ତା ହୋଇଥାଏ ଏବଂ ତାଙ୍କର ମନୋଭାବ ଓ ପ୍ରତିକ୍ରିୟା ଜାଣିବାରେ ସହଜ ମଧ୍ୟ ହୋଇଥାଏ। ଗବେଷକ ତଥ୍ୟ ପ୍ରଦାନକାରୀ ପାଖକୁ ଯାଇ ତାକୁ ପ୍ରଶ୍ନ ପଚାରେ ଏବଂ ସେ ପ୍ରଦାନ କରୁଥିବା ଉତ୍ତର ବା ତଥ୍ୟକୁ ନିଜେ ଲିପିବଦ୍ଧ କରିଥାଏ ଏବଂ ସେ ଏକ ଟେପ୍ ରେକର୍ଡର ପରି, ଯେଉଁଥିରେ ତଥ୍ୟ ପ୍ରଦାନକାରୀ ଅତୀତ ଘଟଣା, ମନୋଭାବ ଏବଂ ପ୍ରତିକ୍ରିୟା ଜୀବନ୍ତ ବର୍ତ୍ତମାନକୁ ଅଣାଯାଇଥାଏ। ଏକ ବୈଜ୍ଞାନିକ ଦୃଷ୍ଟିକୋଣରୁ ସାକ୍ଷାତକାରକର୍ତ୍ତା ଶୁଣିଥାଏ ଏହାକୁ ବ୍ୟକ୍ତିର ଅତୀତ ଏବଂ ବ୍ୟକ୍ତିର ବ୍ୟବହାର, ଭବିଷ୍ୟତର କାର୍ଯ୍ୟ, ମନୋବୃତ୍ତି, ବିଶ୍ୱାସ, ଚିନ୍ତାଧାରା, ପ୍ରକ୍ରିୟା, ପ୍ରକୃତି ବୁଝିବା ପାଇଁ ଏକ ମୌଖିକ ପଦ୍ଧତି ଭାବେ ସାକ୍ଷାତକାର ଏକ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି ଅଟେ। ତାପରେ ଦେଖା କ'ଣ ନା ଏହାର ସଂଜ୍ଞା। ପିଭି ୟଙ୍ଗଙ୍କ ମତରେ କ'ଣ ନା ସେ କ'ଣ କହିଛନ୍ତି ନା ସାକ୍ଷାତକାର ଏକ ସୁବ୍ୟବସ୍ଥିତ ପଦ୍ଧତି ଭାବେ ପରିଗଣିତ ହୋଇପାରେ, ଯାହାଦ୍ୱାରା ଜଣେ ବ୍ୟକ୍ତି ତୁଳନାତ୍ମକ ଭାବେ ଅଜଣା ବ୍ୟକ୍ତିର ଜୀବନ ଭିତରକୁ ଅଳ୍ପେ ବହୁତେ କାଳ୍ପନିକ ଭାବେ ପ୍ରବେଶ କରିଥାଏ। ନେକ୍ସଟ ନମ୍ବର ପଏଣ୍ଟ କ'ଣ ଅଛି ନା, ଆଉ ଜଣେ ଅଥର କ'ଣ କହିଛି ନା WJ ଗୁଡ୍ ଆଣ୍ଡ PK ହାର୍ଟଙ୍କ ମତରେ ସାକ୍ଷାତକାର ମୌଳିକତଃ ସାମାଜିକ ଅନ୍ତଃକ୍ରିୟାର ଏକ ପ୍ରକ୍ରିୟା ଅଟେ। ଅକ୍ସଫୋର୍ଡ କ୍ଷୁଦ୍ରଇଂରାଜୀ ଅଭିଧାନ ଅନୁସାରେ ସାକ୍ଷାତକାର ହେଉଛି ମୁଖ୍ୟତଃ କେତେକ ବିଷୟ ଉପରେ ମୌଖିକ କଥୋପକଥନ ଲକ୍ଷ୍ୟରେ କେତେକ ବ୍ୟକ୍ତିର ମୁହାଁମୁହିଁ ସହିତ ସାକ୍ଷାତ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ଟିକେ ଦୟାକରି ସେୟାର କରିଦିଅନ୍ତୁ, ଯାହା ଫଳରେ ସେମାନଙ୍କ ପାଖରେ ମଧ୍ୟ କ'ଣ ଭିଡ଼ିଓଟି ପହଞ୍ଚି ପାରିବ। ତୁମମାନଙ୍କୁ ପୁଣି ଥରେ କହି ରହୁଛି, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଥିରେ ଆମେ ସର୍ଟ କୋଶ୍ଚିନ୍ସ ଗୁଡ଼ାକ ଆଲୋଚନା କରିବା ଦୟାକରି। ଯଦି ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖାହବ। ଜୟ ଜଗନ୍ନାଥ।